ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ସକାଳର ଶୁଭେଚ୍ଛା ଜଣାଉଛି। ଆଜି ହେଲା ଗୁଡ଼୍ ଫ୍ରାଇଡ଼େ, 2024 ମସିହା ଗୁଡ଼୍ ଫ୍ରାଇଡ଼େ ଅଛି। ଆଜି ମୁଁ ସକାଳୁ ଉଠିକିରି ଟିକେ ଭଲ ଲାଗିବାରୁ ମୁଁ ବହୁତ କାମ କରିସାରିଲିଣି। ଆଉ ଦେଖନ୍ତୁ, ଆମର ଏଇ ପଣସ ଗଛ, ପଣସ ଗଛରେ ଏଇ ଯେଉଁ ପଣସ ହେଇଛି, ଏଇ ଆଗରେ ହେଇଛି। ଆଉ ଏମିତି ଏଇଟା ଆମ୍ବ ଗଛ, ଏଇ ବେସୁଙ୍ଗା ଗଛ, ଏମିତି ପଣସ ଗଛ। ଦେଖନ୍ତୁ, ଏଠି କେତେ ସୁନ୍ଦର ଫୁଲ, ଏଠି କେତେ ସୁନ୍ଦର ଫୁଲ। ଆକୁ ତ ଆମେ କହୁଛୁ ପେଁକାଳି ଫୁଲ। ଆଉ ଏମିତି ହେଇଛି। ତାପରେ ଏଇ ଗଛ ଗୁଡ଼ା ସବୁ ମୁଁ ନିଜେ ଲଗେଇଛି। ଏ ସୋ ଗଛ, ଏ ଗଛ ସବୁ ନିଜେ ଲଗେଇଛି। ଏ ବାଡ଼ିରେ ଯେତିକି ହେଇ, ଦେଖନ୍ତୁ, ପିଜୁଳି ଗଛ, ନଡ଼ିଆ ଗଛ, ଆମ୍ବ ଗଛ। ଆଉ ଏଇଠି ଆମର କନିଆରୀ ଫୁଲ ଫୁଟିଛି, ଦେଖନ୍ତୁ କନିଆରୀ ଫୁଲ। ଆଉ ଆଗରେ ଗୋଟେ ଟଗର ଗଛ, ମୁଁ ତାକୁ ଲଗେଇଥିଲି ଏତେ ଛୋଟିଆଟି, ସେ ଏବେ ବଡ଼ ହେଇକିରି ଫୁଲ ବହୁତ ଫୁଟୁଛି। ଆଉ ଦେଖନ୍ତୁ, ଆମର ଟଗର ଗଛ ଏପଟେ ନାହିଁ ବୋଲି ଏଇ ଛୋଟ ଟଗର ଗଛକୁ ଏମିତି ଅଖାରେ ରଖିଛି। ଏମିତି ଅଖା ମାନଙ୍କରେ କିଛି କିଛି ଗଛ ଲଗେଇଛି। ବ୍ରହ୍ମକମଳ ଗଛ ରହିଲେ ଭଲ ବୋଲିକିରି ମଝିଆ ଝିଅ ଆଣିଥିଲା ତାଙ୍କ ଘରୁ ଗୋଟେ ମାତ୍ର ପତ୍ର, ମୁଁ ତାକୁ ଏମିତି କୁଣ୍ଡରେ ଲଗେଇଛି। ଏଇଟା ଗୋଟେ ଭଲ ଥୋପା ମନ୍ଦାର, ଆଉ ଟମାଟୋ ମଞ୍ଜି କିଛି ପକାଇ ଦେଇଥିଲି। ଏମିତି କୁଣ୍ଡରେ ଅଛି, ଆଉ କିଛି ସୁବିଧା ନାହିଁ। ଏଇଟା ହେଉଛି ଯେଉଁ ଏଇଟା କି ଗଛ ମନେ ପଡ଼ୁନି ଗଛର ନାଁ, ସେଇଟା ବି ଲଗା ହେଇଛି। ଆଉ ସବୁ ମଞ୍ଜି କିଛି କିଛି ପକାଇଛି, କଖାରୁ ଗଛ, ଏମିତି ସବୁ ସବୁ ପ୍ରକାରର ଗଛ ଲଗେଇଛି। ମୋତେ ଗଛ ଲଗେଇବାକୁ ମୋର ଭାରି ସଉକି, କିନ୍ତୁ ଏଠି ଆମର ମାଙ୍କଡ଼ ଗାଁ ଗଣ୍ଡା, ହନୁମ ମାଙ୍କଡ଼ ମାନେ ପୁରା ଗାଁ ଗଣ୍ଡାକୁ ଆସିକିରି କୌଣସି ଜିନିଷ ସେ ରଖି ଦେଉନାହାନ୍ତି, ସବୁ ଖାଇକି ଦେଉଛନ୍ତି। ଯେତେ ଫୁଲ ଗଛ ଲଗା, ଫଳ ଗଛ ଲଗା, ଯାହା ବି ଲଗା, ସେ ସବୁ ଖାଇ ଦେଉଛନ୍ତି। ସେଥିପାଇଁ କିଛି ଲଗେଇବା ପାଇଁ ଇଚ୍ଛା ହେଉନି, କିନ୍ତୁ ମୋର ଫୁଲ ଗଛ ହେରିକା ଲଗେଇବାକୁ ଭାରି ସଉକି। ଆଉ ନାତୁଣୀ ସକାଳୁ ଉଠି ତା'ର କାମଧନ୍ଦା ସାରିକିରି ସେ ଟ୍ୟୁସନ୍ ପଳେଇଲାଣି। ଆଉ ବଡ଼ ଝିଅ ଆମର ସବୁ ଝାଡ଼ୁ ଫାଡ଼ୁ କରୁଛି। ଆଉ ଏଇଠି ଗଛ ଝଡ଼ା ହେଇଥିଲା, ଆମର ବାହୁଙ୍ଗା ଗଛ, ନଡ଼ିଆ ବାହୁଙ୍ଗା। ସେଇଠି ନଡ଼ିଆ ବାହୁଙ୍ଗା, ଝିଅ ବାହୁଙ୍ଗା ଆଣୁଛି। ଆଉ ଦେଖନ୍ତୁ, ଏଇ ଟଗର ଫୁଲ ଗଛରେ ଯେଉଁ ଲଗେଇଥିଲି, ଆଉ ଏଇଟା କନିଆରୀ ଫୁଲ କିଛି ତଳେ ଅଛି। ଏମିତି ବହୁତ ଫୁଲ, କନିଆରୀ ଫୁଲ ଫୁଟୁଛି। ଆଉ ବେଶୀ ଦୂରକୁ ଯିବାକୁ ପଡ଼ୁନି, ଏମିତି ଠାକୁରଙ୍କ ଲାଗି ଏତିକି ଫୁଲ ମୁଁ ତୋଳି ନେଇଛି। ଆଉ ଦେଖନ୍ତୁ, ଏଇ ଯେଉଁ ଶାଗ ଦେଖୁଛନ୍ତି, ଏଇଟା ମାନେ ପ୍ରାକୃତିକ ଗଛ, ଯେଉଁଟାକି ଆକୁ କିଛି ଆମେ ଲଗେଇନୁ କି କିଛି ବି କରିନୁ। ଆପେ ଆପେ କେଉଁଠୁ ଆସିଲା ମଞ୍ଜି, କେଉଁଠୁ ଆସିଲା ଗଛ, ସେଇଟା ବି ଜଣା ନାହିଁ। ଆଉ ପ୍ରତି 4 ଦିନ 6 ଦିନରେ ଗଛ ଏତିକି ଏତିକି ଶାଗ ହେଇଯାଉଛି। ଆକୁ ଭେଣ୍ଡି ପକେଇକି ଭାଜ କି ପିଆଜ ପକେଇକି ଫ୍ରାଏ କରିକି ଭାଜ, ନଡ଼ିଆ ବଡ଼ି ପକେଇକିରି ବହୁତ ଟେଷ୍ଟି ଲାଗୁଛି। ମୁଁ ଏତିକି ତୋଳି ନେଇଛି। ଆମେ ଆପେ ଆପେ ଏ ଗଛ ହେଇଛି, ଝଙ୍କେଇକି ଚାରିଟା ଗଛ ହେଇଛି, ଝଙ୍କେଇ ଝଙ୍କେଇକି ହେଇଛି, ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଆଉ ଏମିତି ଉଠି ସକାଳୁ ଏତିକି କାମଧନ୍ଦା ମୁଁ ସାରିଲିଣି। ଆଉ ଆଜି ଦିନଟି କେମିତି କ'ଣ କଟୁଛି ଜଣା ନାହିଁ, କିନ୍ତୁ ସକାଳୁ ତ ମୋତେ ଭଲ ଲାଗିଛି। ମୁଁ ତେଣୁ କହିଲି ଟିକେ ସକାଳୁ ଉଠିକିରି ଭିଡ଼ିଓଟି କରିଦିଏ। ଆଉ ଭଗବାନଙ୍କୁ ଡାକୁଛି, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଆମେ ବି ସମସ୍ତେ ଭଲରେ ଅଛୁ। ଆଉ ରହିଲି, ନମସ୍କାର, ଜୟ ଜଗନ୍ନାଥ।